ଜୟ ଜଗନ୍ନାଥ। ଆପଣ ଦେଖିବା 23,999 ଟଙ୍କାର ଟୋଟାଲ ବାହାଘରିଆ ସେଟ୍। ଜୟ ଜଗନ୍ନାଥ ବନ୍ଧୁ। ଆପଣମାନେ ପାଇପାରିବେ ଏଭଳିଆ ଗୋଟେ ପ୍ଲେନ୍ ଫଟୋ, ତା ସହିତ ବେଡ୍ ସହିତ ଆପଣ ଗୋଟେ ଏଇ ଟାଇପ୍ର 2 ଡୋର୍ ଗଡରେଜ୍ ପାଇବେ। ତା ସହିତ ଆପଣ ଏଇ ଟାଇପ୍ର ଡବଲ୍ ଡୋର୍ ଗଡରେଜ୍ ଗୋଟେ ପାଇବେ। ତା ସହିତ ଆପଣ ଦେଖିନେବା ସିଲିଂ ଲାଇଟ୍ ଥିବା ଗୋଟେ ବଡ଼ ଡ୍ରେସିଂ ଟେବୁଲ୍ 2 ଫୁଟିଆର ଗୋଟେ ପାଇବେ। ତା ସହିତ ଗୋଟେ ସଫ୍ଟି ମ୍ୟାଟ୍ରେସ୍ ଗୋଟେ ପାଇବେ, ଯାଇକି ଏଇ ଟାଇପ୍ର ମ୍ୟାଟ୍ରେସ୍ ରହିବ, ସଫ୍ଟି ରହିବ, ପୁରା ସଫ୍ଟି ମ୍ୟାଟ୍ରେସ୍ ରହିବ। ତା ସହିତ ଆପଣଙ୍କର ପିଲୋ 2ଟା ରହିବ। ତା ସହିତ ଆପଣ ଗୋଟେ ଆଲଣା ରହିବ। ଟୋଟାଲ୍ ଆପଣଙ୍କର 6ଟା ଆଇଟମ୍ ରହିବ। ଇଏ ଆପଣଙ୍କର 23,999 ଟଙ୍କାରେ ଆପଣ ପାଇଯିବେ ଗୋଟେ ବାହାଘରିଆ ସେଟ୍। ତା ସହିତ ଆପଣଙ୍କର ଗୋଟେ ଫ୍ରି ଗିଫ୍ଟ ମଧ୍ୟ ରହିବ। ସେଟା ଆପଣ ଆସିଲେ ଜାଣିପାରିବେ। ଆପଣ ଭିଜିଟ୍ କରନ୍ତୁ ଆମର ଚଣ୍ଡିଖୋଲ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ସାଇଟ୍, ଜୟ ଜଗନ୍ନାଥ ଫର୍ଣ୍ଣିଚର ରହିଲି।